ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁରା ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଛେନା ତରକାରୀ। ଆପଣ ରେଷ୍ଟୁରାଣ୍ଟରେ ବି ଖାଇଲେ ଲାଗିବ କି ଘରେ ଯେମିତି ବନେଇଥିଲି ସେଇଟା ବେଶୀ ଟେଷ୍ଟ ଥିଲା। ଥରେ ନିହାତି ମୁଁ ଯେମିତି କହୁଛି ସେମିତି ଟ୍ରାଏ କରନ୍ତୁ, ଦେଖିବେ କେମିତି ତରକାରୀଟା ଏତେ ଟେଷ୍ଟି ଲାଗିବ। ଫାଷ୍ଟ ମୁଁ ପାଣି ବସେଇ ଦେଇକି ସେଥିରେ ମୁଁ 2ଟା ଟମାଟ, 2ଟା ଅଧେ ଟମାଟ ଆଉ କାଶ୍ମୀରୀ ରେଡ଼୍ ଚିଲି ହିଁ ପକେଇଛି। ପକେଇକି ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବେ। ତାପରେ ଛେନାକୁ ଆଣିକି ତାକୁ ଭଲ ଭାବରେ ପୁରା ଚକଡ଼ିବେ, ପୁରା ନରମ କରିଦେବେ। ଚକଟାଟାକୁ କରିକି ତାର ଛୋଟ ଛୋଟ ବଲ୍ ବନେଇ ଦେଇଛି। ବଲ୍ ବନେଇ ସାରିଲା ପରେ ଚାଲନ୍ତୁ ଆମେ ତାକୁ ଏବେ ଛାଣିଦେବା। ଛାଣିଦେଲେ ମାନେ ପୁରା ଗରମ ଥିବ ତେଲରେ, ତେଲ ମାନେ ସେତେବେଳକୁ ଛେନା ବଲ୍ ଗୁଡ଼ା ପକାଇବେ, ନହେଲେ ସେ ତଳେ ଲାଗିଯିବ। ତ ଛେନାକୁ ଭଲ ପକାଇକି ଭଲ ଭାବରେ ଛାଣିକି କାଢ଼ିଦେବେ। ତାପରେ ଦେଖନ୍ତୁ, ମୋର ଟମାଟୋ ଆଉ କାଶ୍ମୀରୀ ରେଡ଼୍ ଚିଲି ଏଠି ଭଲ ଭାବରେ ସିଝି ଯାଇଥିଲା। ଟମାଟୋର ଚୋପାକୁ ଛଡ଼େଇକି ମୁଁ ଏବେ ଗ୍ରାଇଣ୍ଡର ଜାରରେ ପକାଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଚାଲନ୍ତୁ ଆଉ ଗୋଟେ ମସଲା ତିଆରି କରିବା। ସେଇ ମସଲା ପାଇଁ ମୁଁ ଏବେ ପ୍ୟାନ୍ରେ ଟିକେ ତେଲ, ତାପରେ ପିଆଜ ଆଉ ରସୁଣ କାଟି ମାନେ ଛଡ଼େଇକି ରଖିଥିଲି, ରସୁଣ, ଆଲମଣ୍ଡ ଆଉ ମଖାନା, ତାକୁ ପକାଇକି ଭଲ ଭାବରେ ଭାଜିବେ। ତାପରେ ଆପଣ ଗୋଟା ମସଲା ଯାହା ବି ଥିବ, ଡାଲଚିନି, ଗୁଜୁରାତି, ମାନେ ଯାହା ବି ଥିବ, ତାକୁ ଆପଣ ପକାଇକି ଭଲ ଭାବରେ ଟିକେ ଭାଜିଦେବେ। ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେବେ। ତାପରେ ଚାଲନ୍ତୁ ତରକାରୀ ବନେଇବା ପ୍ରୋସେସ୍ରେ ଯିବା। ଏବେ ପ୍ୟାନ୍ରେ ମୁଁ ଟିକେ ଜିରା ପକାଇଛି। ତାପରେ ଯେଉଁ ପିଆଜ ରସୁଣର ବଟାଟା ମାନେ କରିଥିଲେ ନା, ସେଇଟା ପକାଇବେ। ଲୁଣ, ହଳଦୀ ଆଉ ଗ୍ରୀନ୍ ମଟର ପକାଇଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିଦେବେ ଟିକେ। ତାପରେ ଆପଣ ଯେଉଁ ଟମାଟୋ ଆଉ ରେଡ଼୍ ଚିଲିର ଯେଉଁ ପେଷ୍ଟଟା ବନେଇଥିବେ ନା, ସେଇଟାକୁ ପକାଇଦେବେ। ତ ପକାଇ ସାରିଲା ପରେ ଦେଖନ୍ତୁ, ମାନେ ତରକାରୀର ଲୁକ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି ବି ଗୁଣ୍ଡ ମସଲା ପକାଇବା ପାଇଁ ଦରକାର ବି ପଡ଼ିବନି, ନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମାନେ ମାର୍କେଟ ବାଲା ଗୁଣ୍ଡ ମସଲା କି ଅନ୍ୟ କୌଣସି ବି ମାର୍କେଟ ବାଲା ଗୁଣ୍ଡ ମସଲା ପକାଇବେନି। ଏଇଟା ସେମିତିରେ ବି ବହୁତ ହି ଟେଷ୍ଟି ଲାଗିବ। ତାପରେ ମୁଁ ଏଥିରେ ସବୁ ବଲ୍ ଆଉ ଆଳୁ ଛାଣିକି ଯେଉଁ ରଖିଥିଲି ତାକୁ ପକାଇଦେଲି। ପକାଇକି ଭଲ ଭାବରେ ଟିକେ ଫୁଟେଇ ଦେବେ, ତାକୁ ମାନେ ମିଶାଇ ଦେବେ। ତାପରେ ଲାଷ୍ଟକୁ ଆପଣ ଚାହିଁଲେ ଯଦି ଫ୍ରେଶ୍ କ୍ରିମ୍ ଥିବ ତାହେଲେ ପକାଇ ପାରିବେ, କିନ୍ତୁ ମୁଁ ସେଇଟା ବି ୟୁଜ୍ କରିନି ମାର୍କେଟର ଫ୍ରେଶ୍ କ୍ରିମ୍। ମୁଁ ବାସ୍ ନର୍ମାଲ୍ କ୍ଷୀର ଥିଲା, ତାକୁ ହିଁ ଟିକେ ପକାଇଛି। ସେଇଥିରେ ହିଁ ଏତେ ମାନେ ତରକାରୀଟାର ଗୋଟେ ସୁଇଟନେସ୍ ଆସିଯିବ, ତାପରେ ଏତେ ଟେଷ୍ଟି ଲାଗିବ ନା, ଆପଣ ଖାଇଲେ ନିହାତି ପାଟିରୁ ଜମାରୁ ବି ଛାଡ଼ିବନି। ଆପଣ ନିହାତି ଟ୍ରାଏ କରିବେ କି କେମିତି ମୁଁ ଆଉଥରେ ସେଇଟାକୁ ବନେଇବି, ଆଉଥରେ ଖାଇବି ବୋଲି। ଏଇଟା ଆପଣ ସବୁବେଳେ ତ ଆମେ କାଜୁ ଚାରମଗଜ ବାଟିକି କରୁଛେ ତରକାରୀ, କିନ୍ତୁ ସେଇଟାକୁ ସ୍କିପ୍ କରିକି ଥରେ ଆଲମଣ୍ଡ ଆଉ ମଖାନା ପକାଇକି ବାଟିକି କରନ୍ତୁ, ଦେଖିବେ କେମିତି ତରକାରୀର ପୁରା ଟେଷ୍ଟ ଅଲ୍ଟିମେଟ୍ ଲାଗୁଛି। ତ ନିହାତି ଥରେ ଘରେ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।